ମୁଁ ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ପତ୍ନୀ ଆଦର ସମ୍ମାନ କରିବି। ମୁଁ ମୋର ପତ୍ନୀଙ୍କୁ ଆଦର ସମ୍ମାନ କରିବି। ମୁଁ ମୋର ପତ୍ନୀଙ୍କର ଅବମାନନା କରିବି ନାହିଁ। ମୁଁ ମିଥ୍ୟାଚାର କରିବି ନାହିଁ। ମୁଁ ମୋର ପତ୍ନୀଙ୍କୁ ଧନ ସମ୍ପତ୍ତି ଦେଇ ସନ୍ତୁଷ୍ଟ ରଖିବି। ମୁଁ ମୋର ପତ୍ନୀଙ୍କୁ ଅଳଙ୍କାର ଆଭୂଷଣ ଦେଇ ପ୍ରସନ୍ନ ରଖିବି। ସାଧୁ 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 ସାଧୁ। ତାପରେ ତାଙ୍କଟା କ'ଣ ଉପସ୍ଥିତ ଭଦ୍ରବ୍ୟକ୍ତି ସମାଜର ସାକ୍ଷୀ ରୂପେ ମୁଁ ପ୍ରତିଜ୍ଞା କରୁଅଛି ଯେ ମୁଁ ଆପଣା ଘରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରୁଛି। ମୁଁ ଆପଣାର ପରିବାରର ସଦସ୍ୟମାନଙ୍କର ଉତ୍ତମ ରୂପେ ବଞ୍ଚାଇବି। ମୁଁ ଦୂରାଚାରରୁ ବିରତ ହୋଇ ଆପଣା ପତିଙ୍କର ମୋ ପତିଙ୍କ ଦ୍ୱାରା ଉପଯୁକ୍ତ ଧନ ଦୌଳତର ସୁରକ୍ଷା କରିବି। ମୋ ଘରର ସମସ୍ତ ସ୍ଥାନୀୟ ସଦସ୍ୟ ଦୃଢ଼ତାର ସହିତ କରିବି। ସାଧୁ ସାଧୁ।